ଦୁଇ ଚକିଆ ଯାନ ତୁମେ କୁଆଡ଼େ ନେଇକି ଯାଉଛ ରେ? କିଛି ବୁଝା ହିଁ ପଡୁନି। କ'ଣ ଦହିବରା ଚକୁଳି ଆଉ ତା ସହିତ ଜିଅନ୍ତା ଘୁଗୁନି। ଆରେ ବାଃ, ମୋର ତ ଜମିଲା ଆଉ। ଦେଖ ଦେଖ, ମୋ ପାଇଁ କିନ୍ତୁ ଦାବି ଗଲାଣି। ପେଟ ପୂଜା ପରେ ଏଭଳି ସୁନ୍ଦର ଜାଗା ଦେଖି ମନ ତ ଖାଲି ନାଚି ଉଠୁଛି ଆଉ। ଏଇ ଯେ ବନଲତା ପାହାଡ଼। ଆରେ ଆରେ କ'ଣ ପାହାଡ଼ କହୁ କହୁ ପାହାଡ଼ ଦିଶିଗଲାଣି। କ'ଣ ଏତେ ବଡ଼ ନଦୀ ପାଖରେ ପହଞ୍ଚିଗଲି? ଇଏ ତ ଆମର ମହାନଦୀ ଆଉ। ମହାନଦୀରେ କେତେ ସୁଅ କୁଆଡ଼େ ଗଲାଣି। ଆରେ ଆରେ, ଏମାନଙ୍କୁ ଦେଖି ମନେ ପଡ଼ିଗଲା, ମୋ ଦୁଇ ଚକିଆ ଯାନ ମତେ କୁଆଡ଼େ ନେଇ ଆସିଛି। ହଁ ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ଏବେ ତ ସେଇ ସମୟ ଆସି ପହଞ୍ଚିଛି ଆଉ। ଆରେ ଆରେ ଆରେ, ସବୁଠି ତ ଖାଲି ହାଁ ହାଁ। ଖାଲି ପୁରେଇ ଦିଅ ଆମେ କେବେ ଖାଇନଥିଲୁ କିଛି। ଦିନ ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ। ହେ ସେ ଗୀତ ଭିତ ଥାଉ, ଏତିକି କାମ ସିଆଡ଼େ ବଢ଼ିଗଲାଣି। ମୁଁ ସିନା ଆୟୋଜନ ସ୍ଥଳରେ ଆସି ପହଞ୍ଚି ଯାଇଛି, ହେଲେ ଏହାର ଉଦ୍ଘାଟନ ପାଇଁ ଆମ ସହି କରୁଛନ୍ତି। ଦେଖୁନାହାନ୍ତି ଏପଟେ କେମିତି ଖୁସିରେ ରେକର୍ଡ ଡ୍ୟାନ୍ସ କରୁଛି, ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ସବୁ ମଜାମସ୍ତି ପରେ ଏବେ ଆରମ୍ଭ ହୋଇଯାଇଥିଲା ଆୟୋଜନର ପ୍ରସ୍ତୁତି। ସେତିକି ବେଳେ ଆସି ପହଞ୍ଚି ଯାଇଥିଲା ଆମ ସମସ୍ତଙ୍କର ପ୍ରିୟ ଜିନିଷଟି। ସେଥିପାଇଁ ଆମେ ଭାତକୁ ଜଲ୍ଦି ଜଲ୍ଦି ଛାଣି ସାରି ପହଞ୍ଚିଗଲୁ ସେଇ ଜିନିଷ ପାଖରେ। ଦେଖୁନାହାନ୍ତି ସେଇ ଜିନିଷଟି କ'ଣ ଦେଖିଲେ ତ? ହଁ, ଗୋଲ ଗୋଲ ଗୁପଚୁପ। ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ହେ ରୁହ ମ, ଖଟା ପାଣି ଦେଖି ମୋ ପାଟିରୁ ଲାଳ ବାହାରିଲାଣି। ଆପଣଙ୍କ ପାଟିରୁ ବି ଲାଳ ବୋହିଲାଣି ନା? ହଉ ଚାଲ ଚାଲ ଖାଇଦେବା, ନହେଲେ ସରିଯିବ ରେ ବାବା। ଗୁପଚୁପ ଖାଇସାରିବା ପରେ ଆମ ଭିତରେ ଗୋଟେ ପଡ଼ିଲା ସିରିୟସ୍ ଟପିକ୍। କିଏ କେତେଟା ଗୁପଚୁପ ଖାଇଛି? ଏତିକିରୁ କ'ଣ ଆମ ମନ ବୁଝିଲା? ତାପରେ ଆରମ୍ଭ ହେଲା ଚିକେନ ପକୋଡ଼ା। ଗୋଟେ ପରେ ଗୋଟେ ସବୁ ମସଲା ଚିକେନରେ ପକେଇ ଦେଇ ଚିକେନକୁ ଭଲ ଭାବରେ ଚକଟି ସାରିବା ପରେ ରେଡ଼ି ହେଇଯାଇଥିଲା ଚିକେନ ପକୋଡ଼ା ପାଇଁ। ଆଉ ଏପଟେ ଦେଖୁନାହାନ୍ତି ମୋ ଅଙ୍ଗଭଙ୍ଗୀକୁ। ମୋର ଏ ଅଙ୍ଗଭଙ୍ଗ ଦେଖି କୁକୁଡ଼ାମାନେ ସବୁ ଡେଇଁ ପଡ଼ିଲେ ତତଲା କଡ଼େଇ ଭିତରକୁ। ଆଉ ସେଠୁ ସିଧା ଆମ ପେଟକୁ। ଆଉ ପେଟ କ'ଣ ସେତିକିରେ ଭରିଥିଲା ନା ମନ ପୁରିଥିଲା? ସେଥିପାଇଁ ବା ମାଛମାନେ ଆସି ହାଜିରା ପକେଇଥିଲେ। ଆଉ ଆମେ ବି କେଉଁ ଛାଡ଼ିଲା ବାଲା, ତାଙ୍କୁ ବି ସେମିତି ଗୋଟେ ପରେ ଗୋଟେ ମସଲା ପକେଇ ଭଲ ଭାବରେ ଚକଟି ଦେଇଥିଲୁ। ତାପରେ ତାଙ୍କୁ ଆମେ ଛାଡ଼ି ଦେଇଥିଲୁ ତତଲା କଡ଼େଇରେ ପହଁରିବାକୁ। ତାପରେ ଆମର ଷ୍ଟାର୍ଟ ହେଇଥିଲା ମେନ୍ କୋର୍ସ। ମାଛ ଚିକେନ ସରିବା ପରେ ଯାହା ବଳକା ଆପଣମାନେ ତ ଜାଣିପାରୁଥିବେ, ସେଇଟା ଆମର ମେନ୍ କୋର୍ସ, ମଟନ ବା। ଏତେ ସବୁ ଖାଇସାରିବା ପରେ ଅବସ୍ଥାଟା କ'ଣ ହେଇଥିବ ଆପଣମାନେ ଜାଣିପାରୁଥିବେ ଆଉ। ସେଥିପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ସେ ଜାଗାରେ। ଜାଗା ଦେଖିକି ଜାଣିପାରୁଥିବେ ଆମ ଅବସ୍ଥା କ'ଣ ହେଇଥିବ ଆଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।